ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼, ନମସ୍କାର ମୁଁ ଜଣାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜଙ୍ଗଲରେ ଅଛି। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓରେ ମୁଁ କିଛି ଶିଖିପାରିବି ଓ ଆପଣମାନେ ମଧ୍ୟ କିଛି ଶିଖିପାରନ୍ତି, ଏଇ ଉଦ୍ଦେଶ୍ୟରେ ମୁଁ ଆଉ ଏଇ ଭିଡ଼ିଓଟି ବନାଉଛି। ଆପଣମାନେ ଦୟାକରି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆପଣମାନେ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଦୟାକରି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଏକ ଗଛକୁ ନେଇକି ଆଉ ଭିଡ଼ିଓ ବନାଇବାକୁ ଯାଉଛି, ଯାହାକି ବଡ଼ ଗଛ, କିନ୍ତୁ ଛୋଟ ଗଛ ସେଇ ଗଛକୁ ପୁରା ହଇରାଣ କରିଦେଉଛି। ଛୋଟ ଗଛ ସେଇ ଗଛକୁ ପୁରା ଢୁଲେଇବା ପାଇଁ ଆଉ ଚେଷ୍ଟା କରୁଛି। ସେଇ ଯେଉଁ ଗଛରେ, ସେଇ ବଡ଼ ଗଛରେ ଯେଉଁ ଛୋଟ ଗଛ ହେଇଛି, ସେ ଛୋଟ ଗଛ ବଢ଼ିଯିବ, କିନ୍ତୁ ବଡ଼ ଗଛ ଆଉ ବଢ଼ିପାରିବ ନାହିଁ। ବଡ଼ ଗଛ ସେ ଆପେ ଆପେ ଢୁଳିଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ ସେଇ ଗଛ ଦେଖେଇକି କିଛି କହିବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଇଏ ହେଉଛି ବଡ଼ ଗଛ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ବଡ଼ ଗଛ। ଇଏ ନା, ଇଏ ପ୍ରଥମେ ଇଏ ଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଥମେ ଇଏ ବଢ଼ିଲା। ଇଏ ବଢ଼ିବା ସମୟରେ ଆଉ କ'ଣ ହେଲା? ଇଏ ମଧ୍ୟ ବଢ଼ିଯାଉଛି। ଇଏ କାହିଁକି ବଢ଼ୁଛି, କେମିତି ବଢ଼ୁଛି? ଏଇଠି ଦେଖିପାରୁଥିବେ, ଗୋଟିଏ ଗାତ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ପୁରା ଗାତ ଦେଖିପାରୁଥିବେ। ଏଇ ଗାତ ଥିବା ହେତୁ ଏଇ ବାଉଁଶ ଗଛଟି ଏଇଠି ବଢ଼ିବାକୁ ଆକୁ ସୁବିଧା ହେଉଛି। ଯଦି ଗାତ ନଥାନ୍ତା, ସେ କୌଣସି ପ୍ରକାର ବାଉଁଶ ଗଛ ଏଠି ବଢ଼ିନଥାନ୍ତା କି ବାଉଁଶ ମଞ୍ଜି ଏଠାରେ ପଡ଼ିନଥାନ୍ତା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମଞ୍ଜି ଯଦି ପଡ଼ିନଥାନ୍ତା, ବାଉଁଶ କେବେ ମଧ୍ୟ ବଢ଼ିନଥାନ୍ତା। ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇ ଗାତ ଥିଲା ବୋଲି ଏଇ ବାଉଁଶଟି ପଡ଼ିଲା। ବାଉଁଶ ଗୋଟିଏ ବାଉଁଶ ହିଁ ପ୍ରଥମେ ହେଇଥିବ। ତା ପାଖ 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 ହେଇକି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏକ, ଦୁଇ, ତିନି, ଏଇଟା ଗୋଟେ ଶୁଖିଯାଇଛି, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠଟା ଉପରେ ଥିବ, କିନ୍ତୁ ଆଠଟା ବାଉଁଶ ହେଇଯାଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଥମେ ଗୋଟିଏ ବାଉଁଶ ହେଇଥିଲା ଇଏ, ଯାହାକି କୁଇଁ ଯାଇଛି। ପ୍ରଥମେ ଏଇ ବାଉଁଶ ହେଇଥିଲା। ଏଇ ବାଉଁଶ ସାହାଯ୍ୟରେ ଅନେକ ବାଉଁଶ ଏଇଠି ହେଇଛି। କାହିଁକି ଅନେକ ବାଉଁଶ ହେଲା? ଏଇଠି ଜାଗା ରହିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଠାରେ ଜାଗା ରହିଛି। ଯଦି ଏ ବାଉଁଶ ଅନେକ ଅନେକ ହେଇକି ବଢ଼ିବ, ଦେଖନ୍ତୁ, ଦେଖିପାରୁଥିବେ, ବାଉଁଶ ବଢ଼ିବା ହେତୁ ଏଇ ଗଛଟି ଆଉ ବଢ଼ି ପାରୁନାହିଁ କା। ଏଇ ଗଛର ମାଂସ ପୁରା ଜିରି ଯାଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଗଛ ଢୁଳିଯିବ, କିନ୍ତୁ ଏଇ ବାଉଁଶ ଆରାମସେ ବଢ଼ିଯିବ। ଦେଖିପାରୁଥିବେ, ଏଇ ଗଛ ପୁରା ବଢ଼ୁଛି, ବାଉଁଶ ଗଛ ପୁରା ବଢ଼ୁଛି, କିନ୍ତୁ ସେଇ ଯେଉଁ ଗଛ ପ୍ରଥମେ ବଢ଼ୁଥିଲା, ସେଇ ଗଛ ଆଉ ବଢ଼ି ପାରୁନି କା। ତା ସେ କ'ଣ ପାଇଁ ବଢ଼ିପାରୁନି? ଜାଗା ହେବା ହେତୁ ଏଇ ବାଉଁଶ ଗଛଟି ସେଇ ଜାଗାରେ ରହିଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମର ମଧ୍ୟ ମଣିଷ ଜୀବନରେ ସେହିପରି। ଆଉ ଆମେ ଯଦି ଆତ୍ମିକ ଭାବରେ ବଢ଼ିବା, ତାହେଲେ କୌଣସି ପ୍ରକାରେ ପାପର ବୀଜ ଆମ ଆତ୍ମିକ ଗଛରେ ପଡ଼ିଲେ ମଧ୍ୟ ସେ ବଢ଼ିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କାରଣ ଜାଗା ନଥିଲେ କୌଣସି ବୀଜ ଉଠେ ନାହିଁ। ଦେଖନ୍ତୁ, ଗାତ ଥିଲା ବୋଲି ଏଇ ବାଉଁଶ ଗଛଟି ବଢ଼ିଲା। ଯଦି ଗାତ ନଥାନ୍ତା, ସେ କୌଣସି ପ୍ରକାରେ ବଢ଼ିନଥାନ୍ତା। ସେ ଗଛରେ ପଡ଼ି ମଧ୍ୟ ସେ ତଳେ ପଡ଼ି ଯାଇଥାନ୍ତା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜାଗା ଥିବା ହେତୁ ସେ ଗାତରେ ପଡ଼ି ସେ ବଢ଼ୁଛି, ଆରାମସେ ବଢ଼ୁଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଗଲାଣି। ଦେଖନ୍ତୁ, ପୁରା ବଢ଼ିଗଲା। ଶେଷରେ ଇଏ କ'ଣ ହେବ? ବାଉଁଶ ଗଛ ବଢ଼ିବ, କିନ୍ତୁ ସେଇ ଯେଉଁ ଆପଣ ଦେଖୁଛନ୍ତି ବଡ଼ ଗଛ, ସେହି ଗଛ ମରିଯିବ। କାରଣ ଏଇ ଗଛର ଯେତେ ଖାଦ୍ୟ ଏଇ ବାଉଁଶ ଗଛ ନେଇଯିବ, ବଢ଼ିବା ପାଇଁ ସାହାଯ୍ୟ କରିବ ନାହିଁ, ତାକୁ ପୁରା ଚେପେଇକି ଧରିଦେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ଆତ୍ମିକ ଜୀବନରେ ମଧ୍ୟ ସେହିପରି। ଆମେ ଆତ୍ମିକ ଭାବରେ ବଢ଼ୁଥିବା, ଯଦି ଆତ୍ମିକ ଭାବରେ ବଢ଼ୁଛୁ, ଆମକୁ ସତର୍କ ହେବା ଉଚିତ ଯେ କୌଣସି ପ୍ରକାର ପାପର ବୀଜ ଆମ ଆତ୍ମାରେ ନ ପଡ଼ୁ, ଆମ ଜୀବନରେ ନ ପଡ଼ୁ ବୋଲି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଥରେ ଯଦି ପାପର ବୀଜ ପଡ଼ିଯାଏ, କୌଣସି ପ୍ରକାରେ ସେଇ ପାପର ବୀଜ ଆଉ ହଟାଯିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଘୁଚିବ ନାହିଁ। ସେ ଆତ୍ମିକ ଗଛକୁ ମାରି ପାପର ଗଛ ବଢ଼ିବା ପାଇଁ ଆଉ ସେ ସୁଯୋଗ ପାଇବ। ତ ଆପଣମାନେ ଓ ମୁଁ ଆମ ଜୀବନରେ ଯେପରି ପାପର ବୀଜ ନ ପଡ଼େ, ଆମ ଆତ୍ମିକ ଜୀବନରେ ଯେପରି ପାପର ବୀଜଟା ନ ଆସେ, ସେଥିପାଇଁ ଆମେ ସତର୍କ ରହିବା। କାରଣ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା ଦ୍ୱାରା ହିଁ ଆମ ଆତ୍ମିକ ଜୀବନ ବଢ଼ିଥାଏ। ପ୍ରାର୍ଥନା ଜୀବନ କାଟିଲେ କୌଣସି ପ୍ରକାର ପାପର ବୀଜ ଆମ ଆଉ ଆତ୍ମାରେ, ଆମ ଆତ୍ମିକ ଜୀବନରେ କେବେ ମଧ୍ୟ ପଡ଼ିବ ନାହିଁ। ଆପଣମାନେ ଦେଖିପାରୁଥିବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, କେତେ ବଡ଼ ଗାତ ହେଇଛି ଦେଖନ୍ତୁ। ଏଇ ଗାତରେ ଗୋଟିଏ ବାଉଁଶ ଗଛ ପଡ଼ିଲା, କିନ୍ତୁ ଅନେକ ବାଉଁଶ ଗଛ ହେଇଗଲା। ସେହିପରି ଆମ ଜୀବନରେ ଗୋଟିଏ ପାପ ଯଦି ଆସେ, ଅନେକ ପାପ ଆସିବା ପାଇଁ ସୁଯୋଗ ପାଇବ। ତ ଆପଣମାନେ ଦୟାକରି ପାପର ବୀଜ ପଡ଼ିବା ପାଇଁ ଦିଅନ୍ତୁ ନାହିଁ। ଆଉ ଆପଣମାନେ ଦୟାକରି ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ଆତ୍ମିକ ଭାବରେ ବଢ଼ିବି, ଆତ୍ମିକ ଜୀବନ ଯାପନ କରିବି। କାରଣ ପ୍ରାର୍ଥନାରେ ହିଁ ଆଉ ସବୁ ପରିବର୍ତ୍ତନ ହୋଇଥାଏ, ପ୍ରାର୍ଥନାରେ ହିଁ ସବୁ ସମସ୍ୟାର ସମାଧାନ ହୋଇଥାଏ।